ସ୍ୱାଗତ କରୁଛି ଆମର ଓଡ଼ିଆ ଘର କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଯେଉଁ ଘର ଐଶାନ୍ୟ କୋଣରେ ପୂଜା ଘର ରହିଥିବ, ଆଗ୍ନେୟ କୋଣରେ ଅଗ୍ନି ରହିଥିବ, ଅର୍ଥାତ୍ ରୋଷେଇ ଘର ଥିବ, ସେହି ଘରେ ରହୁଥିବା ଲୋକଙ୍କ ପ୍ରତି ଈଶ୍ୱରଙ୍କର କୃପା ଦୃଷ୍ଟି ରହିଥାଏ। ଯଦି ଆପଣଙ୍କ ଘରର ଉତ୍ତର ଦିଗରେ କୌଣସି ଧୋବା ସମ୍ପ୍ରଦାୟର ବ୍ୟକ୍ତି ରହୁଥିବେ, ତେବେ ଆପଣଙ୍କ ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଘରର ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ ଲଗାନ୍ତୁ ନାହିଁ, କାରଣ ଅଶ୍ୱତ୍ଥ ଗଛ ରହିଲେ ଆପଣଙ୍କ ଘର ଲୋକଙ୍କୁ ଅର୍ଥାଭାବର ଶିକାର ହେବାକୁ ପଡ଼େ। ଯେଉଁ ଭୂମି ଉପରେ ଅଶୋକ ବୃକ୍ଷ ରହିଥାଏ, ସେହି ଭୂମିରେ ଘର କଲେ ଉତ୍ତମ ସୁଖଦାୟ ହୁଏ। ଅର୍ଥାତ୍ ଘର କରିଥିବା ଜମିରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ସୁଖ ପ୍ରାପ୍ତି ହୁଏ। ଯଦି ଆପଣଙ୍କ ଘର ଏପରି ଏକ ସ୍ଥାନରେ ଅବସ୍ଥିତ ଅଛି, ଯେଉଁଠାରେ କି ଘର ଭିତରକୁ ସୂର୍ଯ୍ୟ କିରଣ ଆସିପାରୁନଥିବ, ତେବେ ଆପଣଙ୍କ ଘରେ ଦରିଦ୍ରତା ଦେଖାଦେବ। ଆପଣଙ୍କ ଘରେ ଯଦି ଗୋରୁ ଅଛନ୍ତି, ତେବେ ସେମାନଙ୍କୁ ପ୍ରତିଦିନ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ, କାରଣ ସେମାନେ ହେଉଛନ୍ତି ଗୋମାତା। ସେମାନେ ଭଲରେ ରହିଲେ ଭଗବାନ ଆପଣଙ୍କୁ ଭଲରେ ରଖିବେ। ବାସ୍ତବରେ ଅଛି, କୌଣସି ଭୂମିରେ କାହାକୁ ହତ୍ୟା କରାଯାଇଛି, ତେବେ ସେହି ଜମିରେ ଘର କରିବା ପୂର୍ବରୁ ଜମିକୁ ଶୁଦ୍ଧ କରନ୍ତୁ, ନହେଲେ ଆପଣଙ୍କର ବଂଶନାଶ ହେବ। ଆପଣ ଯଦି ଠାକୁର ଘରେ ଏକା ସାଙ୍ଗରେ ତିନୋଟି ଗଣେଶ ମୂର୍ତ୍ତିକୁ ରଖି ପୂଜା କରୁଛନ୍ତି, ତେବେ ଏମିତି କରିବା ଉଚିତ ନୁହେଁ, କାରଣ ଏମିତି କଲେ ଆପଣଙ୍କ ଘରେ ବିଭିନ୍ନ ପ୍ରକାରର ଚିନ୍ତା ପ୍ରବେଶ କରିଥାଏ। ଘର ବାଡ଼ିରେ କଦଳୀ ଗଛ ଲଗାନ୍ତୁ ଏବଂ ସେଥିରେ ହଳଦିଆ କନା ବାନ୍ଧି ଦିଅନ୍ତୁ। ଘରର ଧନ ସମୃଦ୍ଧିରେ ଏହା ସହାୟକ ହୋଇଥାଏ। ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ ଯଦି ରୋଷେଇ ଘର ଥାଏ, ତେବେ ପ୍ରାରମ୍ଭରେ ପତି ପତ୍ନୀଙ୍କ ମଧ୍ୟରେ ଖୁବ୍ ପ୍ରେମ ଦେଖାଯାଏ। ହେଲେ କିଛି ଦିନ ପରେ ବିନା କାରଣରେ ବି ମତଭେଦ ଆରମ୍ଭ ହୁଏ।